କାହାଣୀର ଆରମ୍ଭରେ ସୈନ୍ୟମାନଙ୍କ ଗୋଟିଏ ଗ୍ରୁପକୁ ଦେଖାଯାଏ। ସେହି କ୍ଷଣି ସେ ଘନ ଜଙ୍ଗଲ ହୋଇକି ଯାଉଥାନ୍ତି। ତାଙ୍କ ଭିତରେ ଜଣେ ଏମିତି ବି ସୈନିକ ଥିଲା, ସେ କାଲା ଓ ତାକୁ କୌଣସି ଶବ୍ଦ ଶୁଭାଯାଏ ନାହିଁ। ତେବେ ତାର ଜଣେ ସାଥୀ ତାକୁ ଠାରିକି ପଛରେ ଯିବା ପାଇଁ ଇସାରା କଲା। ତେବେ ସେମାନେ ମୋଡ଼ିକି ଯିବାକୁ ଲାଗନ୍ତି। ଗୋଟିଏ ଜାଗାରେ ବିଶ୍ରାମ ନେବା ପାଇଁ ରୁହନ୍ତି। ତାଙ୍କ ପାଖରେ ବହୁତ ବଡ଼ ପୋଖରୀ ମଧ୍ୟ ଥିଲା। ସେଠି ସେହି କାଲା ସୈନିକ ଘୋଡ଼ାକୁ ଗୋଟିଏ ଗଛରେ ବାନ୍ଧିଲା ବେଳେ ପାଣିରେ ଗୋଟିଏ ସୁନାର ଖଣ୍ଡ ଦେଖାଯାଏ। ସେ ଦେଖିଲା ମାତ୍ରକେ ସେ ସୈନିକ ନଦୀର ପାଖକୁ ଆସେ, ତୁରନ୍ତ ନେଇକି ପାଖରେ ରଖିଦିଏ। ତାଙ୍କ ଭିତରୁ କାହାକୁ ବି ଜଣା ନଥିଲା ଏହି ପୋଖରୀରେ ଗୋଟିଏ ସାଇରନ୍ ବିଚ୍ ରହୁଛି ବୋଲି, ଯାହାର ପୁରା ଶରୀର ସୁନା ହୀରାରେ ଭରି ରହିଛି। ତେବେ ଆମେ ଦେଖୁଛେ ସେ ପାଣି ଭିତରେ ଛକେଇକି ଏମାନଙ୍କୁ ଦେଖୁଥାଏ। ଆହାରି ଭିତରେ ସେଇ କାଲା ସୈନିକକୁ ପାଣି ଭିତରେ କୌଣସି ହଲଚଲ ହେବାର ଦେଖାଯାଏ, ଯେମିତି ସେ ପଛକୁ ବୁଲେ ତାକୁ କୌଣସି ନଜର ଆସେ ନାହିଁ। ଏହାପରେ ଆମେ ଦେଖୁଛେ ସୈନିକଙ୍କ ସାଙ୍ଗରେ ଆହୁରି କିଛି ଲୋକ ଆସିଥିଲେ ଏହିଠାରେ କୌଣସି କଳାଜାଦୁ କରିବାକୁ। କିନ୍ତୁ ସେହି କ୍ଷଣି ସାଇରନ୍ ବିଚ୍ ବାହାରକୁ ଆସେ ଓ ସେ ଅଜବ ତରିକାରେ ଡ୍ୟାନ୍ସ କରିବାକୁ ଲାଗେ। ତାପରେ ଯେମିତି ସେ ଚିଲେଇବାକୁ ଆରମ୍ଭ କରେ, ତାର ଆବାଜ ଶୁଣିବା ମାତ୍ରେ ସବୁ ସୈନିକ ତାର ବଶରେ ହୋଇଯାଆନ୍ତି। ସମସ୍ତଙ୍କ ଭିତରେ ତାକୁ ପାଣିରେ ପାଇବାକୁ ଇଚ୍ଛା ଜାଗ୍ରତ ହୋଇଯାଏ। ତାପରେ ସାଇରନ୍ ବିଚ୍ ଅଜବ ତରିକାରେ ଡ୍ୟାନ୍ସ କରେ, କିନ୍ତୁ ତାର ଚିଲେଇବାର ଆବାଜ ଶୁଣି ସବୁ ସୈନିକ ଆଗ୍ରେସିଭ୍ ହୋଇଯାଇଥିଲେ। କିଛି ଲୋକ ବି ଗୋଟିଏ ଝଟକାରେ ମରିଯାଆନ୍ତି। ଯେଉଁ ସୈନିକମାନେ ବଞ୍ଚି ଯାଇଥିଲେ ସେମାନଙ୍କ ଭିତରେ ସାଇରନ୍ ବିଚ୍ର ଆଟ୍ରାକ୍ସନ୍ ବି ଆସିଯାଇଥିଲା, କିନ୍ତୁ କିଏ ବି ହୋସ୍‌ରେ ନଥିଲେ। ଏମାନେ ପରସ୍ପର ଭିତରେ ମରାମରି ହୋଇ ସାଇରନ୍ ବିଚ୍ ପାଖକୁ ଯିବାକୁ ଲାଗନ୍ତି। ଯେବେ ସାଇରନ୍ ବିଚ୍ ଲଗାତାର ଭୟାନକ ଆବାଜ ବାହାର କରୁଥିଲା, ଏହା ସହିତ ସେ ପାଣି ଭିତରେ ପଛକୁ ଯିବାକୁ ଲାଗେ। ସେଠି ସେ କାଲା ସୈନିକ ଏସବୁ ଦୃଶ୍ୟ ଦେଖୁଥିଲା। ସେଠି କ'ଣ ହେଉଛି ସେ କିଛି ବୁଝିପାରୁନଥିଲା। ତେବେ ସବୁ ସୈନିକ ପରସ୍ପର ଭିତରେ ହଣାକଟା ହୋଇ ଭୟାନକ ଭାବରେ ମରିବାକୁ ଲାଗନ୍ତି ଓ ପାଣି ଭିତରକୁ ଯିବାକୁ ଲାଗନ୍ତି। ତେବେ କାଲା ସୈନିକର ନଜର ସାଇରନ୍ ବିଚ୍ ପାଖକୁ ଯାଏ। ତାକୁ ଦେଖିଲା ମାତ୍ରେ ସେ ବହୁତ ଡରିଯାଏ, କିନ୍ତୁ ତାକୁ ସାଇରନ୍ ବିଚ୍ର କୌଣସି ଶବ୍ଦ ଶୁଣାଯାଉନଥିଲା। ସେଇଥିପାଇଁ ତା ଉପରେ କୌଣସି ପ୍ରଭାବ ପଡ଼ୁନଥିଲା। କିନ୍ତୁ ଅନ୍ୟପଟେ ଯେଉଁମାନଙ୍କୁ ତାର ଆବାଜ ଶୁଣାଯାଉଥିଲା, ତାର ଆଟ୍ରାକ୍ସନରେ ତା ପାଖକୁ ଟାଣି ହୋଇଯାଉଥିଲା। ଶେଷରେ ପାଣିରେ ସବୁ ବୁଡ଼ିବାକୁ ଲାଗନ୍ତି। ଏମାନଙ୍କ ଭିତରେ କିଏ ବି ବଞ୍ଚିପାରୁନଥିଲେ। ତାପରେ ସବୁ ପୋଖରୀର ତଳକୁ ପଳେଇ ଯାଉଥିଲେ। ତେବେ ସାଇରନ୍ ବିଚ୍ର ନଜର ସେ କାଲା ସୈନିକ ଉପରେ ପଡ଼େ। ତାପରେ ସେ ପୁଣି ଭୟଙ୍କର ଶବ୍ଦ ବାହାର କରିବାକୁ ଲାଗେ। ଏଥର ତାର ଶବ୍ଦର କୌଣସି ପ୍ରଭାବ ପଡ଼ୁନଥିଲା। ସେଥିପାଇଁ ସାଇରନ୍ ବିଚ୍ ଦ୍ୱନ୍ଦ୍ୱରେ ପଡ଼ିଯାଏ। ପୁଣି କେତେଥର ଭୟାନକ ଶବ୍ଦ ବାହାର କରିବାକୁ ଲାଗେ। ବହୁତ ଥର ଚେଷ୍ଟା କଲା ପରେ ମଧ୍ୟ କାଲା ସୈନିକର କିଛି ହୁଏ ନା। ଏଥିପାଇଁ ସାଇରନ୍ ବିଚ୍ କିଛି କ୍ଷଣ ପାଇଁ ଡରିଯାଏ, କାହିଁକି ନା ତାକୁ ଲାଗେ ତାକୁ କିଛି ହୋଇଯାଇଛି। ସେଇଥିଲାଗି ସେ ଚିନ୍ତାରେ ପଡ଼ିଯାଏ। ପୁଣି ସେ ପାଣିକୁ ପଳେଇଯାଏ। କିନ୍ତୁ କାଲା ସୈନିକ ବହୁତ ଡରିଯାଇଥିଲା। ସେ ଏପର୍ଯ୍ୟନ୍ତ କୌଣସି କଥା ବୁଝିପାରୁନଥିଲା। ତେବେ ସାଇରନ୍ ବିଚ୍ ପାଣିରୁ ବାହାରକୁ ଆସେ ତାକୁ ଦେଖିବାକୁ ଲାଗେ, କାହିଁକି ନା ସାଇରନ୍ ବିଚ୍ ତା ଆଡ଼କୁ ଆକର୍ଷିତ ହୋଇଯାଇଥିଲା, ତାକୁ ପାଇବାକୁ ଚାହୁଁଥିଲା। କିନ୍ତୁ କାଲା ସୈନିକ ଏଠି ଦୌଡ଼ିବାକୁ ଲାଗେ, କାହିଁକି ନା ଏଠିକାର ଦୃଶ୍ୟ ଦେଖିଲା ପରେ ତାର ହାଲତ ବହୁତ ଖରାପ ହୋଇଯାଇଥିଲା। ତେବେ ସେ ଦୌଡ଼ିଲା ଭିତରେ ଗୋଟିଏ ଗଛରେ ପିଟି ହୋଇଯାଏ। ଏଇଠାରେ ସେ ତଳେ ପଡ଼ିଯାଏ। କିଛି ସମୟ ପରେ ତାର ହୋସ୍ ଆସେ। ସୈନିକ କୌଣସି ପ୍ରକାର ଛିଡ଼ା ହୁଏ। ସୈନିକ ଦୌଡ଼ି ଦୌଡ଼ି ବହୁତ ଥକି ଯାଇଥିଲା। ସେ ଗୋଟିଏ ଚାଦର ନିଏ ଓ ନଦୀ ପାଖରେ ବିଶ୍ରାମ କରିବାକୁ ଲାଗେ। କିନ୍ତୁ କିଛି ସମୟ ପରେ ରାତି ହୋଇଯାଏ। ତେବେ ସୈନିକକୁ ଏଇଠାରେ ନିଦ ଆସିଯାଏ। ସେ ଶୋଇପଡ଼େ। ତେବେ ସାଇରନ୍ ବିଚ୍ ପାଣିରୁ ବାହାରି ଆସେ। ଶୋଇଥିବା ସୈନିକ ପାଖକୁ ଆସିଯାଏ। ଆମେ ଦେଖୁଛେ କି କାଲା ସୈନିକକୁ ପାଇବାର ଇଚ୍ଛା ତାର ବହୁତ ବଢ଼ିଯାଇଥିଲା। ସାଇରନ୍ ବିଚ୍ ତା ପାଖକୁ ଆସି ଶୋଇଯାଏ। ସୈନିକକୁ କିଛି ବି ଜଣା ନଥାଏ। ତାପରେ ସକାଳ ହୁଏ। ସୈନିକର ଆଖି ଖୋଲିଯାଏ। ଯେଉଁଠି ଆମେ ଦେଖୁଛେ ସାଇରନ୍ ବିଚ୍ ତା ପାଖରେ ଏପର୍ଯ୍ୟନ୍ତ ଶୋଇଥାଏ। ତେବେ ସୈନିକକୁ ତା ଉପରେ କୌଣସି ଜିନିଷ ଥିବାର ଜଣାପଡ଼େ। ତା ନଜର ସାଇରନ୍ ବିଚ୍ ଉପରେ ପଡ଼େ। ତାପରେ ତାର ନଜର ହୀରା ସୁନାର ଅଳଙ୍କାର ଉପରକୁ ଯାଏ। ତାପରେ ସାଇରନ୍ ବିଚ୍ ଉଠିଯାଏ। ଯେମିତି ସେ ପଳେଇ ଯିବାକୁ ଚେଷ୍ଟା କରେ। ସୈନିକ ତାକୁ ଧରିବା ପାଇଁ ଚେଷ୍ଟା କରେ, ଯାହାଦ୍ୱାରା ସୈନିକ ହାତରେ ସାଇରନ୍ ବିଚ୍ ଦେହର କିଛି ଅଳଙ୍କାର ରହିଯାଏ। ଏହା ଦେଖିଲା ମାତ୍ରେ ସୈନିକ ଜାଣିଯାଏ ସାଇରନ୍ ବିଚ୍ ପୁରା ଶରୀରରେ ହୀରା ସୁନାର ଅଳଙ୍କାର ଅଛି। ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ଏବେ ସେ ତାକୁ ପାଇବାର ଇଚ୍ଛା ଆସିଯାଏ। ସେ ତା ପିଛା କରିବାକୁ ଲାଗେ। ସାଇରନ୍ ବିଚ୍ ପାଣି ଭିତରକୁ ଦୌଡ଼ୁଥାଏ ଓ ଝରଣା ଉପରକୁ ଆସିଯାଏ। ଏହା ଦେଖି ସୈନିକ ଏହାର କୂଳକୁ ଆସିଯାଏ। ପରସ୍ପର ଦୁହେଁ ଦେଖିବାକୁ ଲାଗନ୍ତି। ସୈନିକ ତାର ଖଣ୍ଡା ଝରଣା କୂଳରେ ରଖିବା ପରେ ସାଇରନ୍ ବିଚ୍ ଆଡ଼କୁ ଯିବାକୁ ଲାଗେ। ତାକୁ ଦେଖିକି ସାଇରନ୍ ବିଚ୍ ବୁଝିପାରେ ସେ ତାକୁ ପସନ୍ଦ କରିବାକୁ ଲାଗିଛି। ସାଇରନ୍ ବିଚ୍ ଖୁସିରେ ନାଚିବାକୁ ଲାଗେ। ତୁରନ୍ତ ସୈନିକ ପାଖକୁ ଆସିଯାଏ
ସେଠି ସୈନିକ ଏମିତି ଆକ୍ଟିଂ କରେ ଯେ ଯେମିତି ସାଇରନ୍ ବିଚ୍କୁ ଭଲ ପାଇ ବସିଛି, କିନ୍ତୁ ଆମେ ଦେଖୁଛେ କି ସୈନିକକୁ ଏ କଥା ଉପରେ କୌଣସି ମତଲବ ନଥିଲା। ସେ ତ କେବଳ ତାର ଶରୀରର ହୀରା ଅଳଙ୍କାର ପାଇବାକୁ ଚାହୁଁଥିଲା। ଏହାପରେ ସେ ଦୁହେଁ ପରସ୍ପର କିସ୍ କରିବାକୁ ଚାହୁଁଥିଲେ, କିନ୍ତୁ ସାଇରନ୍ ବିଚ୍ର ଓଠରେ ହୀରା ଲାଗିଥିଲା, ସେଥିଲାଗି ସୈନିକ କିସ୍ କରିପାରେ ନା। କିନ୍ତୁ ସାଇରନ୍ ବିଚ୍ ନିଜକୁ ସମ୍ଭାଳି ପାରେ ନା, ଏମିତି ବି ତାକୁ କିସ୍ କରିବାକୁ ଲାଗେ। ତାପରେ ସୈନିକର ଓଠ ଲହୁଲୁହାଣ ହୋଇଯାଏ, ତା ମୁହଁରୁ ରକ୍ତ ଆସିବାକୁ ଲାଗେ। ସୈନିକ ଏମିତି ହବାକୁ ଦିଏ। କୂଳକୁ ଆସିଲା ମାତ୍ରେ ସାଇରନ୍ ବିଚ୍କୁ ଏକ ଝଟକାରେ ବେହୋସ କରିଦିଏ। ଏହି ତରିକାରେ ତାର ଲକ୍ଷ୍ୟ ହାସଲ ହୋଇଯାଏ। ଏହାପରେ ସାଇରନ୍ ବିଚ୍ର ପୁରା ଶରୀରରୁ ସୁନା ହୀରା ଅଳଙ୍କାର ବାହାର କରିନିଏ। ସେଇଥିପାଇଁ ସାଇରନ୍ ବିଚ୍ର ପୁରା ଶରୀର ରକ୍ତାକ୍ତ ହୋଇଯାଏ। ସୈନିକ ସାଇରନ୍ ବିଚ୍ର ଶରୀରକୁ ପାଣିରେ ଫୋପାଡ଼ି ଦିଏ। ତାପରେ ସାଇରନ୍ ବିଚ୍ର ଶରୀର ନଦୀରେ ଭାସିବାକୁ ଲାଗେ। ତାର ପୁରା ରକ୍ତ ନଦୀରେ ଖେଳେଇ ହୋଇଯାଏ। ତାପରେ ସେ ସୈନିକ ପୁରା ଗହଣାକୁ ଚାଦରରେ ଉଠେଇ ନିଏ, ତାକୁ ନେଇ ଯିବାକୁ ଲାଗେ। କିନ୍ତୁ ସାଇରନ୍ ବିଚ୍ର ଶରୀର ପୋଖରୀକୁ ଆସିଯାଏ, କିନ୍ତୁ ଅଜବ ତରିକାରେ ପୋଖରୀ ତଳକୁ ପଳେଇଯାଏ। ଏଠାରେ ଚାରିଆଡ଼େ ରକ୍ତ ଆଉ ରକ୍ତ ଖେଳେଇ ହୋଇଯାଏ। ଦେଖିବାକୁ ବହୁତ ଭୟାନକ ଦେଖାଯାଏ, କିନ୍ତୁ ଏଠାରେ ଯାହା ହେଉଥିଲା ସୈନିକକୁ ବିଲକୁଲ କିଛି ଜଣା ନଥିଲା। ପୁଣି ବି ତା ପାଖରେ ଯେତେ ଗହଣା ଥିଲା ସେ ବହୁତ ଭାରୀ ଥିଲା, ତାକୁ ନେବାକୁ ବହୁତ କଷ୍ଟ ହେଉଥିଲା। ଏଇଥିପାଇଁ ସେ ଆଗକୁ ଯାଇପାରୁନଥିଲା। ସେ ବହୁତ ଥକି ଯାଇଥିଲା। ସେଇଠାରେ ତାକୁ ଗୋଟିଏ ନଦୀ ଦେଖାଯାଏ। ତାପରେ ସେ ପାଣି ପିଇବା ପାଇଁ ତା କୂଳକୁ ଯାଏ। ସେ ଯେମିତି ପାଣି ପିଏ, ସାଇରନ୍ ବିଚ୍ର ରକ୍ତ ସେଠାରେ ଆସିଯାଏ। ସେ ରକ୍ତ ମିଶା ପାଣି ପିଇଦିଏ। ଯେମିତି ଏହା ଉପରେ ତାର ନଜର ପଡ଼ିଯାଏ, ତାର ଦେହ ବହୁତ ଖରାପ ହୋଇଯାଏ, ଆଉ ସେ ବହୁତ ଡରିଯାଏ। କିନ୍ତୁ ଏହାପରେ ତାକୁ ସବୁ ଶବ୍ଦ ଶୁଭିବାକୁ ଲାଗେ, କାହିଁକି ନା ସାଇରନ୍ ବିଚ୍ର ରକ୍ତ ଲାଗି ଏହା ହୋଇଥିଲା। ଏହି କଥାରେ ସୈନିକ ବହୁତ ଚିନ୍ତାରେ ପଡ଼ିଯାଏ। ବିଲକୁଲ ପାଗଳ ଭଳିଆ ବ୍ୟବହାର କରିବାକୁ ଲାଗେ, କାହିଁକି ନା ସେ ଏସବୁ କିଛି ବୁଝିପାରୁନଥିଲା। ପୁଣି କିଛି ସମୟ ପରେ ସୈନିକ ଶାନ୍ତ ହୋଇଯାଏ। ପୁଣି ଯେମିତି ଏହିଠାରୁ ଯିବାକୁ ଚାହେଁ, ସେହି ସମୟରେ ସାଇରନ୍ ବିଚ୍ ବାହାରକୁ ଆସେ। ଯେବେ ସେ ଦେଖେ ତା ଦେହରୁ ଅଳଙ୍କାରମାନ ସବୁ ଗାୟବ ଅଛି, ସେ ବହୁତ ଚିନ୍ତାରେ ପଡ଼ିଯାଏ। ଏଇଥିପାଇଁ ସେ ବହୁତ ଦୁଃଖିତ ଅନୁଭବ କରେ। ସେ ବୁଝିଯାଇଥିଲା ଯେ ତା ପାଇଁ ସୈନିକର ମନରେ କୌଣସି ଭଲ ପାଇବା ନଥିଲା। ସେ ତ କେବଳ ତା ଦେହର ସୁନା ହୀରା ଅଳଙ୍କାର ଚାହୁଁଥିଲା। ତେବେ ତା ନଜର ସୈନିକର ଉପରେ ପଡ଼େ। ସାଇରନ୍ ବିଚ୍ ତାର ଆବାଜ ବାହାର କରିବାକୁ ଆରମ୍ଭ କରିଦିଏ। ଏଇଥିପାଇଁ ସୈନିକ ପାଗଳ ହେବାକୁ ଲାଗେ, କାହିଁକି ନା ଏବେ ତାକୁ ସବୁ ଆବାଜ ଶୁଣାଯାଉଥିଲା। ଏହାପରେ ସେ ନିଜକୁ ସମ୍ଭାଳି ପାରେନା, ପାଣି ଭିତରକୁ ଯିବାକୁ ଲାଗେ। ସାଇରନ୍ ବିଚ୍ ମଧ୍ୟ ଧୋକା ପାଇଥିବାରୁ ଲଗାତାର ଆବାଜ ବାହାର କରିବାକୁ ଲାଗେ। ସେହି ଆବାଜ ଶୁଣି ଶୁଣି ସୈନିକର ମୁଣ୍ଡ ବହୁତ ଖରାପ ହୋଇଯାଏ, କିନ୍ତୁ ସୈନିକ କିଛି ବି କରିପାରେନା। ସେ ଏବେ ତାର ବଶରେ ହୋଇଯାଏ। ଏହାପରେ ସାଇରନ୍ ବିଚ୍ ୟାକୁ ବି ପାଣି ଭିତରକୁ ନେଇଯାଏ। ଶେଷରେ ଏହି ସୈନିକ ବି ପାଣିର ଗହୀରରେ ବୁଡ଼ିଯାଏ। ଏବେ ସେ କାଲ ସୈନିକ ଲୋଭ ପାଇଁ ମରିବାକୁ ପଡ଼େ। ସେଠି ସାଇରନ୍ ବିଚ୍ ନିଜର ପରିସ୍ଥିତିକୁ ଦେଖି ବହୁତ ଦୁଃଖିତ ହୋଇଯାଇଥିଲା। ତେବେ ସୈନିକ ବି ସେହି ଜାଗାକୁ ଆସିଯାଇଥିଲା, ଯେଉଁଠି ତା ବାକି ସାଥୀ ବି ମରିକି ପଡ଼ିଥିଲେ। ଏ କାହାଣୀ ଏତିକିରେ ଶେଷ ହୋଇଯାଏ।